ପାହାଡ଼ ଜଙ୍ଗଲ ଘେରା ମାଝିଆ ବଗା କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଏହି ଗାଁରେ ରହୁଛନ୍ତି 80ରୁ ଅଧିକ ପରିବାର। ଗାଁକୁ ଯିବାକୁ ହେଲେ ପାହାଡ଼କୁ କାଟିଥିବା ମାଟି ରାସ୍ତା ଦେଇ ତେନ୍ତୁଳିପଦର ବିଏସ୍ଏଫ୍ କ୍ୟାମ୍ପ ହୋଇ ଯିବାକୁ ପଡ଼ିଥାଏ। ଏମିତି ପାଖାପାଖି 7 କିଲୋମିଟର ଯିବା ପରେ ପଡ଼େ ମାଝିଆ ବଗା ବିପଦପୂର୍ଣ୍ଣ ରାସ୍ତାରେ। ଏମିତି ଯାଞ୍ଚ କରନ୍ତି ଗାଁ ଲୋକେ। ଗାଁରେ ପାନୀୟ ଜଳ ସଙ୍କଟ, ପିଇବା ପାଣି କହିଲେ ଗାଁ ମୁଣ୍ଡ ଉପରେ ଥିବା ପାହାଡ଼ରୁ ଏକ ଝରଣାର ପାଣି ଆଣିଥାନ୍ତି। ସେହି ପାଣି ପିଇ ଗାଁର ଲୋକେ ଅନେକ ଅସୁସ୍ଥ। ପାଣି ତ ମିଳୁନି, ଯେଉଁ ପାଣି ମିଳୁଛି ତାକୁ ଆଣିବାକୁ ଯିବାକୁ ପଡ଼ିଥାଏ ଗାଁଠାରୁ 7 କିଲୋମିଟର ଦୂର। ସମସ୍ୟା ନେଇ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁବିଧା ପାଇପାରୁନାହାନ୍ତି ଗାଁ ଲୋକେ। ଦେଖନ୍ତୁ, ମାଝିଆମ୍ବ ଗ୍ରାମରେ ସ୍କୁଲ ନାହିଁ, ସ୍କୁଲ ନଥିବା ଯୋଗୁଁ ବୋଲି ବାହାରେ ହଷ୍ଟେଲ ମାନଟେ ପିଲାମାନଙ୍କୁ ଛାଡ଼ୁଛନ୍ତି। ପ୍ରାୟ ଆମ ଗାଁରୁ ପାଖାପାଖି 40-50 ଜଣ ପିଲା ବାହାରେ ଯାଇ ହଷ୍ଟେଲ ମାନଟେ ପାଠ ପଢ଼ୁଛନ୍ତି। ଆଉ ସ୍ୱାସ୍ଥ୍ୟ କଥା କହିଲେ ଆମ ଗାଁର ରାସ୍ତା ବିଲକୁଲ ଠିକ୍ ନାହିଁ, ସେଥିପାଇଁ ଆମ୍ବୁଲାନ୍ସ ମାଝିଆମ୍ବ ଗ୍ରାମରେ ଆସିପାରୁନାହିଁ। ଆଉ ଡେଲିଭରି ମା ମାନଙ୍କୁ ବାଧ୍ୟ ହୋଇକି ବହିକି ନେବାକୁ ପଡ଼ୁଛି। ଆବାସ ଯୋଜନା ଘର କିଛି ପାଇନା ଆଜ୍ଞା, ହେଲେ ଆମେ ଏଇ 50 ବର୍ଷ କାଲ ହେଲାନି ଗୋଟେ ଘର ପାଉନାହିଁ, କି ଇନ୍ଦିରା ଆବାସ ଘର ପାଇନା, କି ଆବାସ ଯୋଜନା ଘର ପାଉନା, ହେଲେ ବିଡ଼ିଓ ଆସିକରି ଦେଖି ଆସ ବୋଇଲେ ମିଶା ବିଡ଼ିଓ ଦେଖି ଆସିକରି ହେବ ବାବୁ ହେବ ବୋଲିଛି, ଆହୁରି ଦେଇପାରୁନାହିଁ। ଏଠାକାର ଆଦିବାସୀ ପରିବାରକୁ ବିଦ୍ୟୁତ କହିଲେ ପ୍ରତ୍ୟେକ ଘରକୁ ଗୋଟିଏ ଲେଖାଏଁ ସୋଲାର ଲାଇଟ୍ ଦେଇଥିଲେ। 10 ବର୍ଷ ପୂର୍ବେ ସେ ବି ପ୍ରାୟ ଅଚଳ ହୋଇପଡ଼ିଛି। ଶିକ୍ଷା କହିଲେ ଗାଁରେ ସ୍କୁଲ ନଥିବାରୁ ଅନ୍ୟ ଗାଁ ହଷ୍ଟେଲରେ ପିଲାଙ୍କୁ ଛାଡ଼ିଛନ୍ତି ପରିବାର। ପକ୍କା ଘର କ'ଣ ଜାଣନ୍ତି ନାହିଁ ଗାଁର ଲୋକେ। ଗାଁ ରାସ୍ତା ଏମିତି ଯେ ସେଠାକୁ 2-ଚକିଆ ନା 4-ଚକିଆ ଗାଡ଼ି ଯାଇପାରୁଛି, ସେଥିପାଇଁ ଏଠାରେ ସମସ୍ୟା ସମାଧାନ ହୋଇପାରୁନଥିବା କହିଛନ୍ତି ସରକାରୀ ଅଧିକାରୀ। ନବନିର୍ବାଚିତ ଜନପ୍ରତିନିଧି କହିଛନ୍ତି ସମସ୍ୟା ସମାଧାନ ପାଇଁ ପ୍ରୟାସ କରିବି। ଆମ ଗାଁ ଏବେ ପର୍ଯ୍ୟନ୍ତ ଉନ୍ନତି ହୋଇନାହିଁ, ଜଳରୁ ଅସୁବିଧା ଅଛି, ଗାଁରେ ଅନେକ ଶିକ୍ଷା ବି ପାଇପାରୁନାହାନ୍ତି, ଅନେକ ଆମ ଗାଁରେ ସ୍କୁଲ ବି ନାହିଁ କି ଅଙ୍ଗନବାଡ଼ି କେତେ ଅଛି, କିନ୍ତୁ ସେଠି ବି ଫଡ଼ା ହେଉଛି ଯେ ସବୁ ଦେଉଛନ୍ତି, କିନ୍ତୁ ଗାଁରେ ରାସ୍ତାଘାଟ ଅଛି କିନ୍ତୁ ଭଲସେ କାମ କରୁନାହାନ୍ତି। ସେଠି ମୁଁ ଯେମିତି ହେଲେ ବି ମୁଁ କହିବି ବୋଲି ଭାବିଛି। ଆଉ ବୋରିଂ ବ୍ୟବସ୍ଥା ହେଲେ ଆମେ ତ ସେ ରାସ୍ତା ନାହିଁ, ସେ ଗାଁକୁ ବର୍ତ୍ତମାନ ରାସ୍ତା ଚାଲିଛି, ରାସ୍ତା ହେଲେ ବି ସେ ଗାଁକୁ ଗାଡ଼ି ଯିବନି, ସେଇଟା କାଲିକ୍ସ ଉପରେ ଟ୍ୟୁବୱେଲ୍ ଖୋଳା ହେବ, କିନ୍ତୁ ସ୍ପ୍ରିଙ୍ଗଟା ଚାଲିଛି, ସ୍ପ୍ରିଙ୍ଗକୁ ତାକୁ ଆମେ ଆଉ ଥରେ ଟିକିଏ ବାଗାବୁଗି କରିଦେଲେ ସ୍ପ୍ରିଙ୍ଗ ପାଇଁ ସେମାନେ ଟେକ୍ ଆଉଟ୍ କରିପାରିବେ, କିନ୍ତୁ ବୋରିଂ ପାଇଁ ବଡ଼ ଅସୁବିଧା ସେ ଗାଁକୁ ଗାଡ଼ି ଯିବାଟା ବହୁତ କଷ୍ଟ, ଏମିତିକି ମୋଟରସାଇକେଲ ବି ସେ ଗାଁକୁ ଯିବାଟା ବି କଷ୍ଟ। ବଡ଼ ପ୍ରଶ୍ନ, କାହିଁକି ବିକାଶରୁ ବଞ୍ଚିତ ମାଝିଆମ୍ବ ବାସିନ୍ଦା? କେବେ ଗାଁକୁ ପକ୍କା ସଡ଼କ ଦେଖିବେ ଗ୍ରାମବାସୀ? କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।